नमस्कार दर्शक बंधु मु प्रज्ञा आपण मानक स्वागत करुच्ची बीआर मुवि प्रस्तुत ओडिशार प्राचीन परंपरार यही ओडिया पाला आमरी झरका कार्यक्रम मुखरे हरिनाम स्मरण पूर्वक नारद आसी पहुंचुचंति देखिले अंतर्यामी कृष्ण विषादग्रस्त अवस्था रे बसिचंति नारायण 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 ठाकुरे देवर्षि आपणकर मुख एभळी मयूर कहीं ठाकुरे देवर्षि ठाकुरे मुँ आज गोटे भक्तर कथा चिंता करुछि भक्तर चेतना आदि विषादग्रस्त करिछि मते कौ भक्त कथा भाविकी आपण एमती विषादग्रस्त कहू देवर्षि जुगे जुगे भक्त पाई मु आविर्भाव हुए भक्तर कथा को सुरक्षा करिबा मोर कर्तव्य देवर्षि मन पड़ी गले समग्र विश्ववासी जानी परंती मनटा को बाकी अन्वेषण करिब आज गोटे भक्त पाई मु आज विषादग्रस्त अवस्था रे रहिछि ठाकुरे कौ भक्त पाई आपण एमती विषादग्रस्त कहूना भक्त मते आजि दुख दबार कारण होइछि जानिछ देवर्षि गोटे भक्तर अभिशाप को बहन करी मोर गोटे विकरांग शरीर विकटार रूप हब अभिशाप पाइछि गोटे भक्त पाई मोर बड़े जो जन्म आसब मोर बाधरावतरण करी हाथ पाद मोर रही नारायण नारायण ठाकुर मु तो आपणकर श्रेष्ठ भक्त मु तो ये भले कथा कहूँ आपण को कहने आउ गोटे कि आप भक्त अच्छे आपण को देवर्षि तुम ठार मोर आउ गोटे बड़ भक्त अच्छे भक्त श्रेष्ठ हो पार हाँ ठाकुर आपण पूरा कही आप भगवान सब सहे के अहंकार सहे अहंकार बापा करना करना देवर्षि नारद अंतर्यामी भगवान विश्व कलि आरमय नारायण हे ज्ञानी मंडली केड़े दानी केड़े ज्ञानी केड़े मानी समस्ते चली जिबे महीरे आसीते दिने चली जिबा समस्ते अहंकार मन भीतर नबा काहेकि नबा तेणु भगवान सब सहे मा अहंकार केबे सहे अंतर्यामी ठाकुर कहले नारद तुम ठार आउ जड़े बड़ भक्त मोर असुर आपण आउ आपणक निज मुहरे मते कहिछन्ते नारद तुम्हें मोर श्रेष्ठ भक्त पुणे गोटे बड़ भक्त किए अच्छे नहीं नारद तुम ठार आउ गोटे श्रेष्ठ भक्त अच्छी जहा द्वारा मु एक प्रकार अभिशाप को बहन करिछि ठाकुर जदि मोठ आउ गोटे बड़ भक्त किए अच्छे चलने मत से भक्त को देखे हे ज्ञानी मंडली मो मैंने देवर्षि नारद से भक्त को जानवे एवं केउथि पाई भक्त पाई से ए प्रकार अभिशाप नारायण नेइचंति एक कथा जिज्ञासा रोहन करिला बेले जे देवर्षि नारद भगवान पड़ा दुहे बे चली गो नारायण दि जन जाक मा जाइछंती कौन घटना घटला एक प्रासंगिक तार भित्तिभूमि पूर्वापर संगति परे प्रसंग को नहीं जाऊ सबरपल्लीर निकट मानचित्र सबरपल्ली
ମା ବୁଢା କିଏ ବୁଢ଼ୀଟିଏ ରହୁଥିଲେ ଦୀର୍ଘ ଦିନ ବ୍ୟବଧାନ ପରେ ପରମାତ୍ମାଙ୍କ କୃପାରୁ ତାଙ୍କର କୋଳ ମନ୍ଦନ କରି ଗୋଟିଏ ପୁଅ ଜନ୍ମ ହେଇଛି। ମା ଯାହାର ବୟସ ମାତ୍ର 12 ବର୍ଷ ଏ ପୂଜ୍ୟପାଦ ଜ୍ଞାନୀ ମଣ୍ଡଳୀ ବିଚାର କରିବେ ଏମାନେ ହେଉଛନ୍ତି କୃଷ୍ଣଙ୍କର ଭକ୍ତ। ପ୍ରତ୍ୟେକ ମୁହୂର୍ତ୍ତରେ କୃଷ୍ଣ ପାଦରେ ମନ ପ୍ରାଣକୁ ସମର୍ପଣ କରିଦିଅନ୍ତି। ବାବୁରେ କୃଷ୍ଣଙ୍କୁ ଡାକିଲେ କଣ ହବ ଟିକେ ଭାଗବତ କଥାକୁ ଆସିବେ ଆମ ମା ମାନେ ଜ୍ଞାନୀ ମାନେ ପଣ୍ଡିତ ମାନେ ଟିକେ ବିଚାର କରି ଭାଗବତ କଣ କହିଲେ ମୋତେ ସିଏ ଭଗବାନଙ୍କୁ ଆଶ୍ରା କରିବ ପ୍ରଭୁ ଦୁଃଖ ଦେବେ ଯନ୍ତ୍ରଣା ଦେବେ କଷ୍ଟ ଦେବେ ମା ଭାଙ୍ଗି ପଡ଼ିବେନି ଦିମୁଠା ଖାଇବା କଷ୍ଟ ହବ ସମାଜରେ ନିନ୍ଦା ମିଳିବ କିନ୍ତୁ ଦୁଃଖ କରିବେନି ମା ତା ତଳ ପଦରେ ପୁରା ଭଗବାନ କହିଲେ କହିଲେ ସର୍ବନାଶ ପରେ ପ୍ରଭୁଙ୍କୁ ଯେ ବିଶ୍ୱାସ କରନ୍ତି ପ୍ରଭୁ ତାର ଦାସତ୍ୱ ସ୍ୱୀକାର କରନ୍ତି। ହେ ମୋର ଜ୍ଞାନୀ ମଣ୍ଡଳୀ ପହଞ୍ଚି ଯାଇଛନ୍ତି ନିକଟରେ ଦେଖିଲେ ସବରପଲ୍ଲୀରେ ବାବୁଡି ଦୁଇ ଦିନ ଜଣ ଯାକ ସକାଳୁ ଉଠି ପ୍ରଭୁ ପାଦରେ ମନ ପ୍ରାଣକୁ ସମର୍ପଣ କରିଦିଅନ୍ତି ନିତ୍ୟ ନୈମିତ୍ତିକ କର୍ମ କରିବା ପାଇଁ ମା ଆଗେଇ ଯାଆନ୍ତି। ସବୁଦିନ ଭଳି ଆଜି ମଧ୍ୟ ଚାଲୁଛନ୍ତି ଅନ୍ତର୍ଯ୍ୟାମୀ ବିଶ୍ୱ କଲ୍ୟାଣମୟ କୋଟି ବ୍ରହ୍ମାଣ୍ଡ କରତା ପ୍ରଭୁ ଟିକେ ପରୀକ୍ଷା କଲେ ପ୍ରକୃତରେ ଭକ୍ତ ହୃଦୟଟା ସୁଦୃଢ଼ ଅଛି କି ନା ୟାର ଭକ୍ତିଟା ଯଥାର୍ଥ କି ନା ପରୀକ୍ଷା କରିବା ପାଇଁ ମା ସେଦିନ ବୁଢା ବୁଢ଼ୀ ଦୁଇ ଜଣ ଯାକ ଜଙ୍ଗଲକୁ ଯାଇଛନ୍ତି। ଫେରିଲା ବେଳେ ଝଡ଼ ବର୍ଷା ତୋଫାନ ଆସିଲା ବାବୁ ଚାରିଆଡେ ଅନ୍ଧାର ହେଇଯାଇଛି ଏତେ ଝଡ଼ ବର୍ଷା ହେଲା ଫେରୁ ଫେରୁ ବାଟରେ ଗୋଟେ ଅନ୍ଧ କୂଅରେ ପଡ଼ିଗଲି କିନ୍ତୁ କୃଷ୍ଣ କୃଷ୍ଣ ସେତେ କାହାର କରୁଛନ୍ତି କେହି କେହି ଲୋକମାନେ ଉଦ୍ଧାର କରି ତାଙ୍କୁ ନେଇ ଆସିଲେ ସତ୍ୟ କିନ୍ତୁ ଟୁକୁନୁ ସେଇଦିନ ଠାରୁ ଅକର୍ମଣ୍ୟ ବୁଢା ପରା ଏବେ ହୋଇଗଲା ବୁଢ଼ୀଟି ଅନ୍ଧୁଣି ସେଇଦିନ ଠାରୁ ବାବୁ ଯେ ଏବେ ହୋଇଲା ବୁଢ଼ାଟା ଅକର୍ମଣ୍ୟ ହେଇଛି ଗୋଡ଼ ହାତ ଆଉ ଚଳୁନି କିଂ କର୍ତ୍ତବ୍ୟ ବିମୁଢ଼ ଆଉ ଯାଇପାରୁନି ଜଙ୍ଗଲ ବୁଢ଼ୀ ମଧ୍ୟ ନା ଅନ୍ଧୁଣି ହେଇଯାଇଛି ପର ଘରେ ପାଇଟି କରିବାର ସାମର୍ଥ୍ୟ ହରେଇଛି। ବୁଢା ବୁଢ଼ୀ ଦି ଜଣ ଯାକ ଦିନ ପରେ ଦିନ ଯେତିକି ଖାଦ୍ୟ ସଞ୍ଚିତ ଥିଲା ସରିଗଲାଣି ଆଖିରୁ ବହି ଯାଉଛି ଧାର ଧାର ଲୁହ ଡାକିଲା କହିଲା କମଳୀ ଆରେ ଯେତିକି ଖାଦ୍ୟ ଥିଲା ତ ସରିଗଲାଣି ଆମେ ମରିଗଲେ ଦୁଃଖ ନାହିଁ ପ୍ରଭୁ କୃପାରୁ ଏତେ ଦିନ ପରେ ପୁଅଟିଏ ପାଇଛେ ପାଇଥିଲେ ସେ କେମିତି ବଞ୍ଚିବ କେମିତି ବଞ୍ଚିବ ସ୍ୱାମୀ ସେ ମା ମାନେ ଟିକେ ଜୀବନ ଦର୍ଶନକୁ ଯିବା ବାପା ମା ମାନେ ସବୁବେଳେ ପୁଅ ଝିଅଙ୍କ ପାଇଁ ଚିନ୍ତା କରନ୍ତି ହେଲେ ଆଜିର ପୁଅ ଝିଅ ବାପା ମାଙ୍କ ପାଇଁ କେମିତି ଚିନ୍ତାଧାରା ନଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଜୀବନ ଦର୍ଶନରୁ ଗୋଟାଏ ଗୋଟାଏ ପଦ ବାବୁ ଆଜିର ଯୁଗରେ ପୁଅ ଝିଅ କଣ କରିବେ କୁକୁର ପିଇବ କ୍ଷୀର ଆଗରୁ ଦୁଆର ମୁହଁରେ ଲେଖା ହଉଥିଲା ଅତିଥି ଦେବ ଭବ ଏବେ ଲେଖା ହେଲାଣି କୁକୁର ପ୍ରତି ସାବଧାନ ଏଇଠି ଆମ ସଂସ୍କୃତି ଏଇଠି ଆମ ପରିଚୟ ଏ ଜ୍ଞାନୀ ମଣ୍ଡଳୀ କୁକୁର ପାଖରେ କ୍ଷୀର ଢଳା ହବ ବାଛୁରୀଟା ଗଡି ଗଡି ମରିବ ସେ ଟିକେ ଖାଇବନି କ୍ଷୀର ଠିକ ସେଇଭଳି ଭାବରେ ବୁଢା ବାପା ଜରାଜୀର୍ଣ୍ଣ ରୋଗୀଣା ଅବସ୍ଥାରେ ପଡିଥିବେ
ସଳାକୁ ମିଷ୍ଟାନ୍ନ ଇଏ ମଟନ ଇତ୍ୟାଦି ଦିଆ ହଉଥିବ ବୁଢ଼ୀ ମା ସାତ ସିଆ ଲୁଗାଟେ ପିନ୍ଧି ପଡ଼ିଥିବି। ଆଉ ଜଣେ କବି କହିଲେ ଆଜିକର ଯୁଗରେ ପୁଅ ଝିଅଙ୍କ ଅବସ୍ଥା ବାପା ମାଙ୍କ ଅବସ୍ଥା କେମିତି ହେଇଛି, ପଦେ ପଦେ କଥା। ତାପରେ କହିଲେ ଆଜିର ଯୁଗରେ ବୃଦ୍ଧ ଦମ୍ପତି ହେ ତୁ କହିବୁ କୁଣ୍ଡା ତୋରାଣି ସରି ଯାଇଛି ଟିକେ, ତୋ ସ୍ତ୍ରୀ କହିବୁ ଆଣି ଦବା, ତୁ କହିବୁ କାହିଁ ସେଟା ମରୁ ସେ ଆଉ କଣ କରିବ, ଯେମିତି ପରିତ୍ୟକ୍ତ ମୁଣ୍ଡା ସାରୁ ସାରୁ ବଣରେ ସାରୁ ହେଇଛି ତୋଳି ସାରିଲୁ, ମୁଣ୍ଡା ସାରୁ ଅଛି ପାଣି ମଡ଼ିଗଲାଣି, ତତେ ସେ ସାରୁ ଗୁଡାକ ପଚି ଯାଉଛି ଆଣୁ, ସାତେ ଖଣ୍ଡେ ପିନ୍ଧୁଥିଲେ ଆଦୌ ଆଦର ଥିଲା, ଚିରା ହେଇଗଲା ରହିଲା ଅଲୁଗୁଣିରେ, ପୁଅ ଝାଡା ବସିଲା ସେଇଥିରେ ପୋଛ, କ୍ୟା ପାଦରେ ଲାଗିଲା ଅସନା ଲାଗିଲା ମଇଳା ଲାଗିଲା ତାରି ଧୀରେ ପୋଛ, ମା ବୁଢା ବାପା ବୁଢୀ ମାଙ୍କ ଅବସ୍ଥା ସେଇଆ ହେଇଛି, ବୁଢା ବାପା ଜରାଜୀର୍ଣ୍ଣ ଅବସ୍ଥାରେ ଦୁଆର ମୁହଁରେ ବସିଥବ, ଟିକେ ଚିନ୍ତା କଲେ ର ପୁଅ ଗାଡି ବାହାର କରି ଯାଉଛି, ମା ହୃଦୟ ବାପା ହୃଦୟ ସହି ପାରିବନି, କହିବରେ ବାପା କୁଆଡେ ଯାଉଛୁ, ନା ଯାଉଛି କଟକ, ବୁଢୀ ମା ତା କାନକୁ ଭଲ ଭାବରେ ଶୁଭୁନି, ତମେ ଏ ବାପା କୁଆଡେ ଯାଉଛୁ ଆଉ ଥରେ କହି ଗୋଟେ ବାରମ୍ବାର ପଚାରୁଛୁ, କିନ୍ତୁ ପୁଅ ଭୁଲି ଯାଏ ମନ ଅତୀତ ଦିନର କଥା, ମା କାଖରେ କୋଳରେ ଧରିଥବ, ଜନମାମୁ ଦେଖେଇ ଖୁଆଇ ଦଉଥବ, ପୁଅ ପଚାରୁଥବ କଣ ଇଏ ନା ଜନମାମୁ, ପୁଣି ମୋ ପୁଅ ମୁଣ୍ଡ ଟୁଙ୍ଗାରୁଥବ ନା ଜନମାମୁ, ନା ଜନମାମୁ, ଯେତେ ଥର ପଚାରିଲେ ସୁଦ୍ଧା ମା ସେମିତି ପ୍ରତି ଉତ୍ତର ଦେଇ ଚାଲେ, କିନ୍ତୁ ଆଜିର ସମାଜରେ ଏଇଠି ବୁଢା ବାପା ବୁଢୀ ମାଙ୍କର ଅବସ୍ଥା, ହେ ଜ୍ଞାନୀ ମଣ୍ଡଳୀ, ହେ ମୋର ଯୁବ ସମାଜ, ନିବେଦନ କରିବି ବାପା ମାଙ୍କ ସେବା କର, କୋଉ ସ୍ଥାନରେ ପହଞ୍ଚିବା ଆଜି ପ୍ରସଙ୍ଗର ଆଭିମୁଖ୍ୟ, ସାମାଜିକ ଜୀବନ ଦର୍ଶନର କଥା, ତାହେଲେ ବୁଢା ବାପାର କାନ୍ଦୁଛି ଆଖିରୁ ବହିଯାଉଛି ଧାର ଧାର ଲୁହ, ମା ପଚାରିଲା ଆରେ ଆମ ପୁଅଟା କେମିତି ବଞ୍ଚିବ କଣ ଖାଇବ, ଆମେ ମରିଗଲେ ଆମର ଦୁଃଖ ନାହିଁ, ଏଣିକି ବକଟେ ଛୁଆ ସେ କେମିତି ବଞ୍ଚିବ କେମିତି, ବାବା ତୁମ ଆଖିରେ ଲୁହ ବାବା କଣ ଚିନ୍ତା କରୁଛ, ଆରେ ଧନ ବାବା ଆମେ ତ ରୋଜଗାର ଅକ୍ଷମ ହେଇଗଲୁ, ହଁ ବାବା ଶାରୀରିକ ଅସୁସ୍ଥତା ହେଇଗଲା, ହଁ ଆରେ ଆମେ ମରିଗଲେ ଦୁଃଖ ନାହିଁ, ତୁ ବଞ୍ଚିବୁ କେମିତି, ବାବା ଆପଣ ଏଇ କଥା ଚିନ୍ତା କରୁଛନ୍ତି, ବାବା ମୁଁ ପୁରା ଜଙ୍ଗଲକୁ ଯିବି ପକ୍ଷୀ ଶିକାର କରିବି, ହେଲେ ତୁ କଣ ପାରିବୁ, ହଁ ବାବା ଏତେ ଛୋଟ ପୁଅଟା ଏ ପ୍ରକାର ସାମର୍ଥ୍ୟ କଣ ତୋର ଅଛି, ବାବା ନା ବାବା ହାତ ଯୋଡ଼ିଥିଲା ପୁଅ, ହେ ମା ଜ୍ଞାନୀ ମାନେ ଚିନ୍ତା କରନ୍ତୁ, ଛୋଟିଆ ପୁଅଟା କହୁଛି ବାପା ମାଙ୍କ ତୁଣ୍ଡରେ ଖାଦ୍ୟ ଦେବ, ମା ମତେ ଯେତେ କଷ୍ଟ ହଉ ଜଙ୍ଗଲକୁ ଯିବି ପକ୍ଷୀ ଶିକାର କରିବି, ଉପାର୍ଜିତ ଧନରେ ଆମ ପରିବାର ଚଳିବ, ଭାଇ ଆସିଲା କହିଲାରେ ଧନ ଇଏ ସ୍ୱାପଦ ସଂକୁଳ ଜଙ୍ଗଲକୁ କଣ ତୁ ଯାଇପାରିବୁ, ମତେ ଆଶୀର୍ବାଦ ଦେ ମା, ଏ ଧନ ଏ ନିଧନ ସଂଖାରି ଆରେ
ଏତିକି ବେଳେ ପୁଅ ହାତ ଯୋଡ଼ିଲା କହିଲା ମା ମୁଁ ଶୁଣିଛି ମୁଁ ଶୁଣିଛି ପିତା ମାତା ଠାରୁ ବଡ ଦେବତାକେ ସରବରାଇଲେ ପ୍ରତ୍ୟକ୍ଷ ଦେବା ମନ୍ଦିର ପୂଜା କରୁଛେ ମନା ନାଇଁ ଗିର୍ଜା ଯାଉଛେ ମନା ନାଇଁ ଶିକ୍ଷା ମସଜିଦ କୋଉଠି ପ୍ରକୃତ ଦେବତାର ସତ୍ତା କୋଉଠି ଅଛି ମହାପୁରୁଷ ସୁନ୍ଦର ଭାବରେ କହିଛନ୍ତି ବାପା ଆଉ ମାଙ୍କର ସ୍ଥାନ କୋଉଠି ଯାହାକୁ ଆପଣମାନଙ୍କର ଜଗନ୍ନାଥ ଦାସ ମଧ୍ୟ ପ୍ରମାଣ କଲେ ସୁନ୍ଦର ଭାବରେ ମନ୍ଦିର ଭିତରକୁ ଯିବୁ କାଠ ଆଉ ପଥରର ମୂର୍ତ୍ତି ୟାଙ୍କ ଭିତରେ ଜ୍ଞାନ ନାହିଁ କାହିଁକି ମନ୍ଦିରରେ ଦେବତାଙ୍କ ଭିତରେ ଜ୍ଞାନ ନାହିଁ ବୋଲି କହିଲେ ପ୍ରତ୍ୟକ୍ଷ ଦେବତା ବାପା ମା ଯିଏ ବାପା ମାଙ୍କ ସେବା କରିପାରେ ତାଙ୍କ ପାଦ ପଦ୍ମରେ ମନ ପ୍ରାଣ ଢାଳିପାରେ କାହିଁକି ତାଙ୍କ ନାମ ପୁତ୍ର ହେଇଛି ଟୁକୁନୁ କହିଲୁ ଆଜ୍ଞା କାହିଁକି ପୁଅ ପୁଅ ତ କହନ୍ତି କାହିଁକି ପୁତ ଶବ୍ଦର ଆସିଛି ଆମେ ସମସ୍ତେ କୁହେ ଗୋଟିଏ ନର୍କ ମା ସେ ନର୍କ କଣ ନା ପୁତ ନାମକ ନର୍କ କଣ ସେ ପୁତ ନାମକ ନର୍କ ଦର୍ଶକ ବନ୍ଧୁ ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଉ ହଁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ରହୁଛି ନମସ୍କାର।